ଅମିତ ଶାହା କାଲି ରାତିରୁ ଓଡ଼ିଶାରେ ଆସି ପହଞ୍ଚାଇଲା ପରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କର କାର୍ଯ୍ୟକ୍ରମ ଯାହା ସବୁ କଲେ ଏବଂ ସେଠି ଯାହା ସବୁ କହିଲେ ସେଠି ଗୋଟେ ଆଶା ଦେଲେ ଯେ ଦୁଇ ହଜାର ଚବିଶ ମସିହାରେ ବିଜେପି ସରକାର ଗଢ଼ିବ ଇଏ ଗୋଟିଏ ପ୍ରଶ୍ନ ଆପଣଙ୍କର ଯେ ବିଜେପି ସରକାରକୁ ଆସିବ କି ନାହିଁ ଭୋଟ୍ ପାଇବ କି ନାହିଁ ଦ୍ୱିତୀୟ କଥା ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯଦି ଓଡ଼ିଶାରେ ବିଜେପି ସରକାରକୁ ଆସିବାର ସମ୍ଭାବନା ଅଛି ତା'ହେଲେ ଭୋଟ ମିଳିବ କେମିତି ଆଉ ମିଳିବ କି ନାହିଁ ମୁଁ ସେଇଥିଲାଗି କହିଲି ଆପଣଙ୍କ ପ୍ରଶ୍ନରେ ଦୁଇଟା ପ୍ରଶ୍ନ ଆଜ୍ଞା ଆଜ୍ଞା ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି କାଲି ରାତିରୁ ଅମିତ ଶାହା ଆସିଲା ପରଠାରୁ ଆଜି ଭିତରେ ଯେତେ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଭୁବନେଶ୍ୱରରେ କଟକରେ ପୁଣି ଭୁବନେଶ୍ୱରରେ ସନ୍ଧ୍ୟାବେଳେ ପୁସ୍ତକ ଉନ୍ମୋଚନ ଫଙ୍କସନ୍ ଏସବୁ ଜାଗାରେ ଆପଣ ଯଦି ଲକ୍ଷ୍ୟ କରିବେ ଯେ ଜନସାଧାରଣଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ଉଦ୍ଦୀପନା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିଛନ୍ତି କଟକ ସହରରେ ଏତେ ଆଡ଼େ ଯାଉଛନ୍ତି ଭୁବନେଶ୍ୱରରେ ଏତେ କାର୍ଯ୍ୟ ଆସୁଛି ଯେଉଁ ଉତ୍ସାହ ଭିତରକୁ ଯଦି ଆପଣ ତାକୁ ଆକଳନ କରିବେ କେଉଁଠି ନା କେଉଁଠି ଯେକୌଣସି ଲୋକ ମଧ୍ୟ ଅନୁଭବ କରିବ ଯେ ଓଡ଼ିଶାର ଲୋକେ গোটে পরনু অপেক্ষা রকি গোটে পরন চার লোক তো গণতান্ত্রিক ব্যবস্থার নিয়ম কণ তা হৃদয়ঙ্গম করেছেন যে যেকোন গণতা রাষ্ট্রের যেতবে শাসন পরন ন শাসন স্থানু হয়ে এবং ওড়শার লোক মানে এই যে দেখা যাই ଅମିତ ଶାହା ଆସିଲା ପରଠାରୁ ଯାହା ଯେତିକି ଆପଣ ଅନୁଭବ କରିବେ ଯଦି ଯେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି ପରିବର୍ତ୍ତନ ହେଉ ପରିବର୍ତ୍ତନ ହେଲେ ସେମାନଙ୍କର ଉନ୍ନତି ହେବ ରାଜ୍ୟର ଉନ୍ନତି ହେବ ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣ ଯାହା କଲେ ତାହେଲେ ଯଦି ଲୋକଙ୍କ ଭିତରେ ଏତେ ଆଗ୍ରହ ଅଛି ଏତେ ଉତ୍ସାହ ଅଛି ସେମାନେ ଅପେକ୍ଷା ରଖିଛନ୍ତି ଗୋଟେ ସରକାରରେ ପରିବର୍ତ୍ତନକୁ ତାହେଲେ ହେଇପାରିବ କି ନାହିଁ ପ୍ରଥମ କଥା ଦୁଇ ବର୍ଷ ପୂର୍ବରୁ କୌଣସି ନିର୍ବାଚନ ବାବଦରେ ଆକଳନ କରିବା ଯେକୌଣସି ଲୋକ ପାଇଁ ଗୋଟିଏ ଧୃଷ୍ଟତା ହେବ ସିଏ ନେତା ଗୋଟିଏ ରାଜନୈତିକ ଦଳର ସର୍ବୋଚ୍ଚ ନେତା ସିଏ ଆଶା ବାନ୍ଧିଲେ ଦୁଇ ହଜାର ଚବିଶରେ ଆମେ ସରକାର କରିବୁ ସେ ଠିକ୍ ଅଛି କିନ୍ତୁ ଆମେ ଯେଉଁମାନେ ବାହାରେ ଅଛୁ ସେମାନେ ଆକ୍ଚୁଆଲି ଦୁଇ ବର୍ଷ ପୂର୍ବରୁ ଗୋଟେ ନିର୍ବାଚନର ଫଳାଫଳ ଏହା ହେବ ନିଶ୍ଚିତ ଭାବରେ ଆକଳନ କରିବା ଏଇଟା ଗୋଟିଏ ଧୃଷ୍ଟତା ହେବ ଆଉ ଗୋଟିଏ କଥା ତା ଭିତରେ ଅଛି ନିର୍ବାଚନ ଆପଣ ଜାଣିଛନ୍ତି ଗୋଟେ ଆଜିକାଲି ହୋଇଗଲାଣି ଗୋଟେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଆଗରୁ ନିର୍ବାଚନ ଥିଲା ଆପଣ ଯାଉଥିଲେ ଗାଁ ଗଣ୍ଡାରେ କେଉଁଠି ପୋଷ୍ଟର ଦୁଇ ଚାରିଟା ମରାହେଉଥିଲା ମାଇକରେ କ'ଣ କିଏ କହୁଥିଲେ ବା ତା'ପରେ ଲୋକ କିଏ କ'ଣ କେମିତି ଭୋଟ୍ ଦେଉଥିଲେ କିନ୍ତୁ ଆଜିକାଲି ଆପଣ ଲକ୍ଷ୍ୟ କରିବେ ଚାରିଆଡ଼େ ବର୍ତ୍ତମାନ ଆପଣ ଦେଖିବେ ନିର୍ବାଚନକୁ ଜିତିବା ପାଇଁ ପୁରା ଗୋଟେ ରୀତିମତ ମ୍ୟାନେଜମେଣ୍ଟ ପରିଚାଳନାଗତ କସରତ କରିବାକୁ ପଡ଼େ ଏବଂ ଏହି ପରିଚାଳନା ଗତ କସରତ ଏତେ ସହଜ ନୁହେଁ କାହିଁକିନା ନିର୍ବାଚନରେ ମୁଁ ଆପଣଙ୍କର ସମର୍ଥକ ହୋଇପାରେ କିନ୍ତୁ ମୁଁ ଘରୁ ବାହାରି ନିର୍ବାଚନ କେନ୍ଦ୍ରକୁ ଯିବି ସେଠି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ସୁଇଚ୍ ଟିପିକିରି ଆପଣଙ୍କୁ ସମର୍ଥନ ଜଣେଇବି ୟା ଭିତରେ ବହୁତ ଅନ୍ତର ଅଛି ସେ ଏହାକୁ କୁହାଯାଏ ଯେ ଏଫେକ୍ଟିଭ୍ ଇଲେକ୍ସନ୍ ମ୍ୟାନେଜମେଣ୍ଟ इलेक्शन निर्वाचन सुफळ निर्वाचन परिचालना एटाक हासल बीजेपी को बहुत कष्ट करू पडव सहज नुके उत्साह अशी लोक परतन चुन कुठं से उत्साह उद्दीपना उद्दीपनाक्र भोटे परतन जो प्रक्रिया दरकार जो राजनैतिक प्रक्रिया दरकार बिजेपी दळपे जो प्रकार राजनैतक प्रक्रिया आरंभ कर ଆବଶ୍ୟକତା ରହିଛି ତା ଉପରେ ସବୁ ନିର୍ଭର କରୁଛି